धाड़ी दर्शन को नहीं पूरी रे हिंसाकांड घटना बंधा हेले आउ आठ अभियुक्त गिरफ विश्रृंखलाकारी संख्या अणाशी को वृद्धि बड़ बड़िया धरिया सीसीटीवी और वीडियो फुटेज आधार में चली तनाघ खोलुछि जीएसटी जालियातिर गुमर गिरफ दुई व्यवसायी बड़ राकेटर संपृक्ति सन्देह बाहर राज्य को लंबी चेर जाल बिल और इनवॉइस रे होइछि कोटी कोटी रछ तितली प्रभाव में वर्षार दुई दिन पर भी कटक अवस्था असंभा पानी घेर में नुआपड़ा बाली साही जीवन यात्रा बाधाप्राप्त ड्रेनेज व्यवस्था पर स्थानीय बासिंदा दावी काली जगत जननी धरावतरण मंडपर महाष्ठी पूजा पर शेष पर्यायर साजसज्जा राजधानी सतट मंडपर व्यापक आयोजन वर्षा विपात पर विपन्न सहायता पर कटक पूजा खर्च का आसंता 25 रु पुण्यर मास कार्तिक आरंभ प्रशासन पक्षर चली प्रस्तुति एवर्ष श्रीक्षेत्र में 3000 भविष्याणी मागणा रहणी व्यवस्था पंजीकरण पर पर्यटन अफिस जमुई लोकों भिड़ नमस्कार न्यूज 18 महानगर को स्वागत करोगमाया संपूर्ण खबर को आसवा धाड़ी दर्शन विरोध में पूरी में हिंसाकांड और पोड़ा जला घटना पर चली पुलिस कार्यानुष्ठान बढ़ी चली गिरफदारी संख्या श्रीमंदिर धाड़ी दर्शन को नहीं हिंसाकांड और गंडगोल घटन आज आउ आठ जन गिरफ्त करोर्टे हाजर पर हाजत को पठाई सीसीटीवी और भिडियो फुटेज आधार में विश्रृंखलाकारी चिन्हट पर गठित पुलिस दुईट टीम चढ़ाउ कर गिरफ्त कर सिंहद्वार थाना पक्ष 36 और टाउन थाना पक्ष 43 जन को मिसाई एजाए गिरफों संख्या 79 पहुंचला संपृक्त बड़ बड़िया गिरफ्त करने को योजना होती अतिरिक्त एसपी और सीटी डीएसपी नेतृत्व में टीम कर समुदाय आम टाउन थाना आज सुधा 43 जन गिरफ्त सिंहद्वार थाना आज सुधा 36 जन आम सीसीटीवी फुटेज और विभिन्न सोर्स खबर पाई आउ टीम कराई आरेस्ट अब्याहत जो मैंने सब कांड बेहतर से गिरफ्त कर पूरी बड़दाण्डर सफ्टवेयर इंजीनियर गाड़ी फिल्म स्टाइल रे लूट कार आगे टंका पकाई चालक टंका उठाई डाकी लुटी नहीं लैपटॉप और ऑफिस कागजपत्र सीसीटीवी कैमरा रे कैद होती लुट्र भिजुआल गत गुरुवार होता लुट्र शिकार होती भुवनेश्वर में कार्यरत निमापड़ार अशोक पात्र अशोक बड़गंडी छक चंदन बजार सांगों सह ड्रेस किणवाई अटकी सांग दुकान को जाइए रास्त गाड़ी पार्किंग कर कार भितर बसी अशोक से ही समय मोबाइल गपुवा जड़े लुटेरा अशोक कार आगे दुईट 50 टंका पकाए अशोक को डाकी अशोक कार्रु ओल्लाई टंका उठाइबा बेले धला सार्ट पिंधा लुटेरा कथे बुलेवा बेले आउ जणे कार्र आर पट डोर खोली लैपटॉप बैग धरी फेरार हो जाइथिला किसी दिन तले सिंहद्वार थाना आगे एही लुट करुथिबा गैंग को धरीथिला पुलिस एहार मध्य तदंत चली खूब शीघ्र गिरफ्त करा जिवो बोली कहिसेंती सिटी डीएसपी समस्त जो मानकर आपातः प्रमाण योग्य अच्छे समस्त अरेस्ट हे आपेय कर देखिए समस्त अरेस्ट हे कोटि कोटि टंकार जीएसटी ठकई मामलें दुई व्यवसायी गिरफ होगा पर खोलुची जालियातिर गुमर स्काम पछरे काम करुची एक बड़ धरण रैकेट ओडिशारु बाहर राज्य को लंबी चेर जाल बिल जाल इनवॉइस रे ओ अचिन्हा लोकों ना बैंक अकाउंट कर चलीला ठकई संजीव कुमार सिंह नारायण कुमार खैतान ओडिशारे प्रथम जीएसटी ठकईर मास्टरमाइंड एमानको नारे रही 20 कोटीर जीएसटी ठकई अभियोग गिरफ हेबा परे एमाने भी जेल रे हेले ठकई पछरे काम करुछि एक बड़ रैकेट एथिरे राज्य एवं राज्य बाहर 15 रु अधिक व्यवसायी संपृक्ति थिबा संदेह करा जाउछि जहार प्रमाण लागिछि एबे जीएसटी राउरकेला गुइंदा विभाग हाथरे सेमाने सब फेक इनवॉइस जाली बिल इनवॉइस सब इश्यू करते विभिन्न इंडस्ट्रियल स्टेशन को ऊपर को सब पठाते ओडिशा ओडिशा बाहर से जो जीएसटी रोला से भी फेक जीएसटी रोला पेमेंट हो नाला तेणु सेंट्रल गवर्नमेंट और स्टेट गवर्नमेंट जीएसटी की से फाकुले फाकु तो थे जो जहाँ पाक पठाते मैन्युफैक्चरिंग यूनिट्स पाक से क्रेडिट नौते फेक क्रेडिट
ଏବେ ଆସନ୍ତୁ ନଜର ପକାଇବା କିଭଳି ହେଉଥିଲା ଠକେଇ। ଗିରଫ ସଞ୍ଜୀବ ଏବଂ ନାରାୟଣ କୁମାରଙ୍କର ରହିଛି ଦୁଇଟି କମ୍ପାନୀ, ଶ୍ରୀ ଗଣପତି କୋର୍ ଆଣ୍ଡ ଇସ୍ପାତ ପ୍ରାଇଭେଟ୍ ଲିମିଟେଡ୍ ଏବଂ କ୍ଷିପ୍ରା କଞ୍ଜ୍ୟୁମର ମାର୍କେଟିଂ ପ୍ରାଇଭେଟ୍ ଲିମିଟେଡ୍। ଏହି ଦୁଇଟି କମ୍ପାନୀ ନାଁରେ ଇସ୍ୟୁ ହେଉଥିଲା ଜାଲ୍ ବିଲ୍ ଏବଂ ଇନ୍ଭଏସ୍। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଖକୁ ଏସବୁ ବିଲ୍ ଏବଂ ଇନ୍ଭଏସ୍ ପଠାଯାଉଥିଲା, ସେଥିରୁ ବ୍ୟବସାୟୀମାନେ କ୍ରେଡିଟ୍ ନେଉଥିଲେ, ଆଉ ଏହି କ୍ରେଡିଟ୍ଗୁଡ଼ିକ ଥିଲା ସମ୍ପୂର୍ଣ୍ଣ ଫେକ୍, ଫଳରେ କ୍ଷତି ସହୁଥିଲେ ସରକାର, ମାଲାମାଲ ହେଉଥିଲେ ବ୍ୟବସାୟୀ। ଏଭଳି 100 କୋଟିର ବ୍ୟବସାୟ ଚାଲିଥିଲା। ବଡ଼ କଥା ହେଉଛି, ଏହି ଠକେଇ ପ୍ଲଟ୍ ପାଇଁ ମାର୍ଶାଲ ଆର୍ଟ, ଶିକ୍ଷକ ଏବଂ କିଛି ସଙ୍ଗୀତଜ୍ଞଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା, ପରେ GST ରେଜିଷ୍ଟ୍ରେସନ କରାଯାଉଥିଲା, ଏହାପରେ ମିଛରେ ଏମାନଙ୍କ ନାଁରେ ହେଉଥିଲା ଜାଲ୍ ଟ୍ରାଞ୍ଜାକ୍ସନ। ଯିଏ ଯାହା ପାଖକୁ ଅଲ୍ଟିମେଟଲି ଯାଉଥିଲା ସିଏ ତାର କ୍ରେଡିଟ୍ ନେଇଯାଉଥିଲା, କ୍ରେଡିଟ୍ ମାନେ ତାକୁ ଯେତିକି ଟ୍ୟାକ୍ସ ଦେବା କଥା ସେତିକି ନ ଦେଇକି ସେ କ୍ରେଡିଟ୍ରୁ ୟୁଜ୍ କରୁଥିଲା, ମାନେ ଯାହାଫଳରେ ଗଭର୍ଣ୍ଣମେଣ୍ଟର କ୍ରେଡିଟ୍ ମାନେ ରେଭିନ୍ୟୁ ଲସ୍ ହେଉଥିଲା। ପ୍ରକ୍ରିୟା ଜାରି ରଖିଛୁ, ଏଥିରେ ବହୁତ ବଡ଼ ବଡ଼ ବିଜନେସ୍ମ୍ୟାନ୍ ବି ଅଛନ୍ତି, ତାଙ୍କୁ ଆମର ଦଣ୍ଡବିଧି ଅନୁଯାୟୀ ଆମେ ଦଣ୍ଡିତ ନିଶ୍ଚୟ କରିବୁ। ହମ ଲୋକେ ପାସ୍ ଇଣ୍ଟେଲିଜେନ୍ସ ଥା ପ୍ଲସ୍ ଏଜ୍ ୱେଲ୍ ଏଜ୍ ହମ ଲୋକେ ସିଷ୍ଟମ୍ ସେ ଡେଟା ଆନାଲିସିସ୍ କେ ଥ୍ରୁ ୱି କେମ୍ ଟୁ ନୋ କି ଦେ ଆର୍ ଇନଭଲ୍ଭଡ୍ ଇନ୍ ସଚ୍ ଫେକ୍ ଟ୍ରାଞ୍ଜାକ୍ସନ୍ସ। ସୋ ଆକର୍ଡିଂଲି ୱି କେମ୍ ଟୁ ଦିସ୍ କି ୟେସ୍ ଦେର୍ ୱାଜ୍ ଆକ୍ଚୁଆଲି ଦେର୍ ଇନଭଲ୍ଭମେଣ୍ଟ ଇନ୍ ଦିସ୍ ଫେକ୍ ଟ୍ରାଞ୍ଜାକ୍ସନ୍ସ। ଜିଏସ୍ଟି ଠକେଇ ନେଇ ଓଡ଼ିଶା ସହିତ ଦିଲ୍ଲୀ ଏବଂ ମୁମ୍ବାଇରେ ଚାଲିଛି ରେଡ୍, ଖୁବ୍ ଶୀଘ୍ର ବନ୍ଧା ହେବେ ଆଉ କିଛି ଅସାଧୁ ବ୍ୟବସାୟୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, News18 ଓଡ଼ିଆ। ବାତ୍ୟା ତିତ୍ଲି ପ୍ରଭାବରେ ପ୍ରବଳ ବର୍ଷାକୁ ନେଇ 2 ଦିନ ବିତିଗଲାଣି ବର୍ତ୍ତମାନ, ତଥାପି କଟକ ସହର ତଳି ଅଞ୍ଚଳରେ ଜମି ରହିଛି ପାଣି। ନୂଆପଡ଼ା ବାଲିସାହି ଅବସ୍ଥା ତ ନ କହିବା ଭଲ, ଜଳବନ୍ଦୀ ଜୀବନ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କଟକରେ ତିତ୍ଲି ଇଫେକ୍ଟ, 2 ଦିନ ପରେ ବି ସହର ତଳି ଅଞ୍ଚଳ ଅବସ୍ଥା ଅସମ୍ଭାଳ। ମୁଖ୍ୟ ରାସ୍ତାଗୁଡ଼ିକରୁ ପାଣି ଖସିଥିଲେ ମଧ୍ୟ ଏବେ ବି ଅନେକ ଘର ପାଣି ଘେରରେ, ବିଶେଷ କରି ସହରର ନୂଆପଡ଼ା ବାଲିସାହି ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଘର ଭିତରେ ଓ ବାହାରେ ଜମି ରହିଛି ପାଣି। କାଠଯୋଡ଼ି ନଦୀ କୂଳରେ ଏସବୁ ଅଞ୍ଚଳ ଥିବାରୁ ସହଜରେ ଜଳ ନିଷ୍କାସନ ହୋଇପାରୁନାହିଁ, ତେଣୁ ନାହିଁ ନଥିବା ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଇଏ ଆଜ୍ଞା ପ୍ରତିବର୍ଷ ବର୍ଷା ହେଲା ମାନେ ଏଠି ପାଣି, ଯଦି 2 ଦିନ ଲଗାତାର ହବ ଏଠି 15 ଦିନ ପାଣି, କିନ୍ତୁ ବିଶେଷ କରି ଏଇଟା କାଲି ରାତିରୁ ଯୋଉଟା ହେଇଛି ବହୁତ ଅତ୍ୟଧିକ ପାଣି ହେଇଛି, ଯୋଉଟା କେବେ ହେଇନଥିଲା। ନାଇଁ ଆଜ୍ଞା କିଛି କାମ ନାହିଁ, ବନ୍ଦ କରିକି ବସିବାକୁ ପଡ଼ୁଛି। ଚାରିଆଡ଼େ ତ ପାଣି ଆପଣ ଦେଖୁଛନ୍ତି, ବାହାରେ ଯେମିତି ଘର ଭିତରେ ତାଠୁ ଅଧିକା ପାଣି, ଘର ଭିତରେ ବାହାରେ ପାଣି, ଘରର ନିଜର ରୋଷେଇ ବି ନାହିଁ, ତ ଆଉ ବେପାର କଥା କ'ଣ କରିବୁ, କୁଆଡ଼େ କ'ଣ ଯିବୁ। ଏଇଠି 3-4 ବର୍ଷରୁ ଆମେ ଭଡ଼ା ରହିଲୁ, 3-4 ବର୍ଷ ସମସ୍ୟା। ତାପରେ ଏଠି ମେଜର୍ ପ୍ରୋବ୍ଲେମ୍ ହେଲା ଆପଣଙ୍କର, ଆମେ ରାତିରେ ଯେଉଁ ଛୁଆ ପିଲା ରହୁଛନ୍ତି ସାପ ବେଙ୍ଗ, ଏଠି ବି ସାପ ବେଙ୍ଗ ବି ଯିବା ଆସିବା କରୁଛନ୍ତି, ସେଇଟା ଆମ ପାଇଁ ମେଜର୍ ସମସ୍ୟା। ବସି ହେଉନି, ଗାଡ଼ି ନେଇକି ଯିବୁ, ସେଠି ଖାଲ ଅଛି, ଗାଡ଼ି ଗଳି ପଡ଼ୁଛି, ସେଇଠୁ ଓହ୍ଲେଇକି ଗାଡ଼ି ଷ୍ଟାର୍ଟ ହେଇଯାଉଛି ଦୁନିଆ ପ୍ରକାର। ଆମେ ତ ଭଡ଼ା ଠିଆ ରହିଛୁ, କେମିତି ପ୍ରଶାସନ ଦୃଷ୍ଟିରୁ କିଛି ନାହିଁ, ଘର ମାଲିକ କହିଛୁ ସେ ଯେତିକି କରିବା କଥା କରୁଛନ୍ତି ସେ ବି ସଫିସିଏଣ୍ଟ ନୁହେଁ। ଚଳିତ ବର୍ଷ 3 ଥର ଲଘୁଚାପ ଜନିତ ବର୍ଷା କାରଣରୁ ନୂଆପଡ଼ା ବାଲିସାହି ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଏଥର ଅବସ୍ଥା ଜଟିଳ ହୋଇଛି। ଏନେ ସ୍ଥାନୀୟ କର୍ପୋରେଟର ଓ CMC କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ 2 ଅଞ୍ଚଳରେ ବିଳମ୍ବରେ ମୋଟର ଲାଗିଥିବା ଲୋକେ କହିଛନ୍ତି। ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା, ନୂଆ କଲୋନୀରେ ଆଦୌ ଡ୍ରେନ୍ ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏଇଟା ନୂଆପଡ଼ା ବାଲିସାହି ଏରିଆ, ଆଉ ଏଠି ଯେତେବେଳେ ବି ଟିକେ ବର୍ଷା ହେବ ପାଖାପାଖି 1.5 ଫୁଟ 2 ଫୁଟ ପାଖାପାଖି ଏଠି ପାଣି ହୋଇଯାଉଛି। ଲୋକମାନଙ୍କୁ ଯିବା ପାଇଁ ଅସୁବିଧା, ସବୁ ସେପଟେ ଗାଡ଼ି ରଖିକିରି ପାଦରେ ଗଲାବେଳକୁ ବି 8 ଖଣ୍ଡେ ପାଣି ହୋଇଯାଉଛି। ଯେତେବେଳେ ବି ବର୍ଷା ହେଉଛି ପାଣି ଡ୍ୟାମ୍ପ ହେବା କଥା ହିଁ ହେବ। ତା'ପରେ ଡ୍ରେନେଜ୍ ସିଷ୍ଟମଟା ଏଠି ସେଭଳିଆ ମାନେ ସୁଇଟେବୁଲ ଡ୍ରେନେଜ୍ ସିଷ୍ଟମଟା ନାହିଁ, ସେଥିପାଇଁ ଲୋକମାନେ ସଫରିଂ ହେଉଛନ୍ତି ଆଉ। ଦିନକ ପରେ ଦୁର୍ଗା ପୂଜା ଥିବାବେଳେ ଲୋକେ ଏକ ପ୍ରକାର ଜଳବନ୍ଦୀ, ତେଣୁ ପ୍ରଶାସନ ଏଥିପ୍ରତି ଶୀଘ୍ର ଧ୍ୟାନ ଦେବାକୁ ଲୋକେ ଦାବି କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, News18 ଓଡ଼ିଆ। ଏବେ ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା।
ରାତି ପାହିଲେ ମଣ୍ଡପରେ ମା ଦୁର୍ଗାଙ୍କ ଆବାହନ। ଏଥିଲାଗି ଭୁବନେଶ୍ୱରରେ ପ୍ରମୁଖ ପୂଜା ପେଣ୍ଡାଲରେ ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଓ ପୂଜା ଆୟୋଜକ। ରାଜଧାନୀର ପ୍ରମୁଖ ସାତଟି ପୂଜା ମଣ୍ଡପରେ କରାଯାଇଛି ପ୍ରତିଯୋଗିତାମୂଳକ ପୂଜା ଆୟୋଜନ। ରସୁଲଗଡ଼ ଦୁର୍ଗା ପୂଜା ପେଣ୍ଡାଲ ଏଠାରେ ଆପଣ ଦେଖିବାକୁ ପାଉଛନ୍ତି ଲଣ୍ଡନର ଆଲବର୍ଟ ହଲ୍ର ଅବିକଳ ନକଲ। ଏପଟେ ଲଣ୍ଡନର ରୟାଲ କୋର୍ଟର ପ୍ରତିଛବି ଦେଖିବାକୁ ମିଳିଛି ବମିଖାଲ ଦୁର୍ଗା ପୂଜା ପେଣ୍ଡାଲରେ। ଝାରପଡ଼ା ପୂଜା ମଣ୍ଡପରେ ମିଳୁଛି ଜୟପୁରର ଆଲବର୍ଟ ହଲ୍ ସଂଗ୍ରହାଳୟ ଏବଂ ଷ୍ଟେସନ ବଜାର ପଣ୍ଡାଲରେ ଦୃଶ୍ୟମାନ ସଭ୍ୟତା ଆଉ ନବଗୁଞ୍ଜର ପ୍ରତିଛବି। ସବୁବେଳେ ଦର୍ଶକ ଓ ଶ୍ରଦ୍ଧାଳୁଙ୍କ ମନ ଜିଣୁଥିବା ନୟାପଲ୍ଲୀ ପେଣ୍ଡାଲରେ ସ୍ଥାନ ପାଇଛି ମହାଭାରତ ଯୁଗର ହସ୍ତିନାପୁର ଓ ଚକ୍ରଧାରୀଙ୍କ ବିଶ୍ୱରୂପର ଝଲକ। ରସୁଲଗଡ଼ ଦୁର୍ଗା ପୂଜା କମିଟି ଓଡ଼ିଶାବାସୀଙ୍କୁ କିଛି ନୂତନତ୍ୱ କରି ଦେଖାଇ ଆସିଛି। ପୂର୍ବ ବର୍ଷ ଆପଣ ଦେଖିଥିବେ ବହୁତ ସୁନ୍ଦର ତୋରଣଟି ହୋଇଥିଲା। ଏ ବର୍ଷ କିନ୍ତୁ ଏବେ ତୋରଣ ଯେଉଁ କରିଛୁ ଲଣ୍ଡନ ଆଲବର୍ଟ ହଲ୍ର ଆକୃତି ହୋଇଛି, ଯାହାକି ଆମ ସୁନ୍ଦର କଲରଫୁଲ୍ ଷ୍ଟୋନ୍ ଏବଂ ତାର ପ୍ଲାଇ ମାଇକ ମାଧ୍ୟମରେ ଏକ ଷ୍ଟୋନ୍ କରାଯାଇଛି। ଓଡ଼ିଶାବାସୀଙ୍କ ଭକ୍ତମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆମର ମୁଖ୍ୟତଃ ଆକର୍ଷଣ ଆପଣ ଆମକୁ ଏ ବର୍ଷକୁ ମିଶାଇକି 63 ଇୟର୍ସ ହେଲା ସବୁଠୁ ପୁରୁଣା ପୂଜା। ତାପରେ ଆମର ବି ଆମର ଖାସ କରିକି ଆମର ଭୁବନେଶ୍ୱରର ସବୁଠୁ ଅଧିକା ପୁରା ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ କେହି କରୁନାହାନ୍ତି। ଆମର ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ସହିତ 1.5 କେଜି ସୁନାର ମାଆଙ୍କର ଅଳଙ୍କାର ବି ଏଥରକ ଲଗାଇଛୁ, ଯେଉଁଟା ହେଉଛି ମୁଖ୍ୟ ଆକର୍ଷଣ। ତାପରେ ଆମେ ପ୍ରତିବର୍ଷ ପରି ନୂଆ ନୂଆ ଡିଜାଇନ୍ ଆପଣଙ୍କୁ ଦେଖୁଥିବେ, ଏଥର ବି ସେଇ ନୂଆର ଗୋଟେ ଡିଜାଇନ୍ର କରିବାକୁ ଚେଷ୍ଟା କରୁଛୁ। ଗତବର୍ଷ ଶହୀଦନଗରରେ ରାବଣ ପୋଡ଼ିକୁ ପ୍ରଶାସନ ପକ୍ଷରୁ ବାରଣ ପରେ ଲେଜର ଲାଇଟ୍ ଶୋ କରାଯାଇଥିଲା। ଏଥର ପ୍ରଶାସନ ପକ୍ଷରୁ ଝାରପଡ଼ା ଓ ବରମୁଣ୍ଡା ପୂଜା କମିଟିକୁ ମିଳିଛି ରାବଣ ପୋଡ଼ି ପାଇଁ ଅନୁମତି, ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଛନ୍ତି ସମସ୍ତ ପୂଜା ଆୟୋଜକ। ମୁଖ୍ୟ ଆକର୍ଷଣ ତ ଆମେ ଏଥର ରାଜସ୍ଥାନର ଆଲବର୍ଟ ହଲ୍ ମ୍ୟୁଜିୟମ୍ କରୁଛୁ। ଆଉ ଏଥର ଆମର ନବମୀରେ ମୁଖ୍ୟ ଇଏ ହେଉଛି, ଆମର ନବମୀରେ ଗୋଟେ ଷ୍ଟାର ନାଇଟ୍ କରାହେଉଛି, ଯେଉଁଥିରେ ସୋହେଲ ମିଶ୍ର ତାଙ୍କ ଗ୍ରୁପ୍ ଏମାନେ ଅଂଶଗ୍ରହଣ କରିବେ। ଲକ୍ଷାଧିକ ଲୋକଙ୍କ ପାଇଁ ପ୍ରତି ଡେଲି ଆମର ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଖେଚୁଡ଼ି ଭୋଗର ବ୍ୟବସ୍ଥା ହୋଇଛି। ଆମର କମିଟିର ସଦସ୍ୟମାନେ ସମସ୍ତେ ବସି ଆମେ ଏକ କାଳ୍ପନିକ ତୋରଣ ନିର୍ମାଣ କରିଛୁ ଏଥର, ଏବଂ ଏଥର ଦର୍ଶକମାନଙ୍କୁ ଆକର୍ଷଣ କରିବା ଆମେ ବହୁତ ଆଶା ରଖିଛୁ। ବିଶେଷ ଆକର୍ଷଣ ଆମର ରହିବ ଭୁବନେଶ୍ୱର ଭିତରେ ଆମ ବରମୁଣ୍ଡା ପୂଜା ମଣ୍ଡପଟି ପ୍ରତିବର୍ଷ ଏ ବର୍ଷ ମଧ୍ୟ ରାବଣ ପୋଡ଼ି କରିବାକୁ ଯାଉଛୁ। ଶାରଦୀୟ ପାର୍ବଣ ସମୟରେ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ଉଭୟ ଭୁବନେଶ୍ୱର ପ୍ରଶାସନ ଏବଂ ପୂଜା କମିଟିଙ୍କ ପାଇଁ ବଡ଼ ଆହ୍ୱାନ। ଏପଟେ ଏଥର ପୂଜା ବଜାରରେ ପ୍ରତ୍ୟେକ ସନ୍ଧ୍ୟାରେ ଓଲିଉଡ୍ ଓ ବଲିଉଡ୍ କଳାକାରଙ୍କ ନୃତ୍ୟ ସଙ୍ଗୀତର ଆନନ୍ଦ ଉଠାଇବେ ଦର୍ଶକ। କବି, କମିଟି, କାରିଗର, କାଶତଣ୍ଡି ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମା କେତେବେଳେ କରିବେ ଆବାହନ। ଠିକ୍ ଆସନ୍ତାକାଲି ସକାଳୁ ସକାଳୁ ମାଙ୍କର ହେବ ପୂଜା ଆଉ ପାର୍ବଣକୁ ସମସ୍ତେ କରିବେ ସ୍ୱାଗତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦରାୟ, News18 ଓଡ଼ିଆ। ସୋମବାର ମଣ୍ଡପକୁ ବିଜେ କରିବେ ମା ଦୁର୍ଗା, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ଲୋକଙ୍କୁ ଆକର୍ଷିତ କରିବାକୁ ଚାଲିଛି ସାଜସଜ୍ଜା। ଏଥର ବରମୁଣ୍ଡାରେ ଝଲସିବ 3 କ୍ୱିଣ୍ଟାଲ ଷ୍ଟିଲ୍ ଚାମଚ ଓ ଗିନାରେ ତିଆରି 60 ଫୁଟର ତୋରଣ, ଷଷ୍ଠୀରୁ ଜମିବ ପୂଜା ବଜାର, ସ୍ୱତନ୍ତ୍ର ରାବଣ ପୋଡ଼ି ହେବ ଆକର୍ଷଣ। ଦିନକ ପରେ ଧରାବତରଣ କରିବେ ଦୁର୍ଗେ ଦୁର୍ଗତି ନାସିନୀ, ଏଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି ଓ ସାଜସଜ୍ଜା। ଏଥର ବରମୁଣ୍ଡାରେ ଝଲସିବ ଷ୍ଟିଲ୍ ତୋରଣ, ଗିନା ଚାମଚର କାରୁକାର୍ଯ୍ୟରେ ତିଆରି ହୋଇଛି 80 ଫୁଟ ଉଚ୍ଚର ତୋରଣ, ଥର୍ମୋକୁଲ ସାଙ୍ଗକୁ ଭଳିକି ଭଳି ପଥରରେ ହୋଇଛି ମଣ୍ଡପ ଭିତରର କାରୁକାର୍ଯ୍ୟ, ମାଙ୍କ ମୂର୍ତ୍ତି କାମ ବି ଶେଷ ପର୍ଯ୍ୟାୟରେ। ଷଷ୍ଠୀ କଳସ ଯାତ୍ରା ଓ ଘଟ ସ୍ଥାପନ ପରେ ଆରମ୍ଭ ହେବ ମାଙ୍କ ଆବାହନ। ବରମୁଣ୍ଡା ପୂଜା କମିଟି ପକ୍ଷରୁ ଚଣ୍ଡିପାଠ, ସ୍ୱତନ୍ତ୍ର ଖେଚୁଡ଼ି ଭୋଗର ବ୍ୟବସ୍ଥା କରାଯାଇଛି। କପି ନକରି ଆମେ ନିଜସ୍ୱ ଚିନ୍ତାଧାରାରେ ଆମେ ଏଥର କାଳ୍ପନିକ ତୋରଣ ଗୋଟେ କରିଛୁ। ଆମର ଚାମଚ, ଷ୍ଟିଲ୍ର ଚାମଚ, ତାଟିଆ, ଗିନା ଏହିସବୁ ମେଟେରିଆଲ୍ସ ଲାଗି ଆମର ତୋରଣଟି ଏଥର ନିର୍ମାଣ କରାଯାଉଛି। ଏ ତୋରଣର ଉଚ୍ଚତା ଆମର ଅଛି 80 ଫୁଟ ଏବଂ ଆମର ପ୍ରସାର ଅଛି 120 ଫୁଟ। ବାଣ ଫୁଟାରେ କଟକଣା ଲାଗିବା ପରେ ବରମୁଣ୍ଡା ପଡ଼ିଆରେ ଏଥର ଦେଖିବାକୁ ମିଳିବ କେବଳ ରାବଣ ପୋଡ଼ି, ମୀନା ବଜାର ସାଙ୍ଗକୁ ଭଳିକି ଭଳି ଖାଦ୍ୟପେୟର ଆସର ଜମିବ, ତା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେବେ ରାଜଧାନୀ ବାସିନ୍ଦା। ସୁରକ୍ଷା ପାଇଁ ବି ବ୍ୟାପକ ବ୍ୟବସ୍ଥା ହୋଇଛି। ମୋ ଇଏ ପୂଜା କମିଟି ତରଫରୁ 100 ଭଲେଣ୍ଟିୟର ଆମେ ପ୍ରୋଭାଇଡ଼ କରିବୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ତା ବ୍ୟତୀତ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଆଉ ଫାୟାର ଇଏ ଉପରେ ମେଜର ଉପରେ ଫାୟାରର ଗୋଟେ ୟୁନିଟ୍ ଏଠି ଆମର ରହିବ,
ସେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରହିବ। ରବିବାର ପୀଠରେ ହେବ ମାଙ୍କର ଷଷ୍ଠୀ ପୂଜା। ସୋମବାର ମଣ୍ଡପଗୁଡ଼ିକରେ ମାଙ୍କ ଷଷ୍ଠୀ ପୂଜା ପାଇଁ ପୂଜା କମିଟି ସଦସ୍ୟଙ୍କଠାରୁ କାରିଗର ସମସ୍ତେ ବ୍ୟସ୍ତ। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, News18 ଓଡ଼ିଆ। ଆସନ୍ତାକାଲିଠାରୁ ଆରମ୍ଭ ଦୁର୍ଗେ ଦୁର୍ଗତିନାଶିନୀଙ୍କ ମହାଷଷ୍ଠୀ ପୂଜା। କାଲି ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ହେବ ପୂଜା, ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆଜି ସମସ୍ତ ପୀଠଗୁଡ଼ିକରେ ଷଷ୍ଠୀ ପୂଜା ହୋଇଛି। ଏଥର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୂଜା ବଜେଟ୍ରୁ ଖର୍ଚ୍ଚ କାଟ୍ କରିବା ସହ ବନ୍ୟା ବିପନ୍ନଙ୍କୁ ସହାୟତା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଟକର ବିଭିନ୍ନ ପୂଜା କମିଟି। ଆଉ ମାତ୍ର ଗୋଟିଏ ରାତିର ଅପେକ୍ଷା, ଆସନ୍ତାକାଲିଠାରୁ ପୂଜା ମଣ୍ଡପଗୁଡ଼ିକରେ ଅନୁଷ୍ଠିତ ହେବ ମାଙ୍କ ମହାଷଷ୍ଠୀ ପୂଜା। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ଆଜି ପୀଠରେ ଅନୁଷ୍ଠିତ ହୋଇଯାଇଛି ମାଙ୍କ ଷଷ୍ଠୀ ପୂଜା। ବାତ୍ୟା ତିତ୍ଲି ପାଇଁ ଧିମେଇ ଯାଇଥିଲା କାମ, ହେଲେ ଏବେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅଧିକାଂଶ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମେଢ଼ ସାଜସଜ୍ଜା ସମ୍ପୂର୍ଣ୍ଣ ହୋଇସାରିଛି। ଗତବର୍ଷ 24 ପୂଜା ମଣ୍ଡପରେ ମାଙ୍କ ଚାନ୍ଦି ମେଢ଼ ଶୋଭା ପାଇଥିଲା, ଏଥର 26 ପୂଜା ମଣ୍ଡପରେ ଦିଶିବ ଚାନ୍ଦି ମେଢ଼ର ଝଲକ, ଯାହାକୁ ନେଇ ପୂଜା କମିଟି ସଦସ୍ୟଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। 70 ପରେ ଚାନ୍ଦି ହେଇଛି, କିନ୍ତୁ ଆଜି ଲାଗିବାର ବନ୍ଦୋବସ୍ତ ହେଇଯାଇଛି। ଆସନ୍ତା ବର୍ଷକୁ କମ୍ପ୍ଲିଟ୍ ହବ ବୋଲି ସେ ମାଙ୍କର ଇଚ୍ଛା, କ'ଣ ବରାଦ ହେଉଛି ଆମେ ବି କହିପାରୁନୁ ଏପର୍ଯ୍ୟନ୍ତ, କିନ୍ତୁ ଆମର ଇଚ୍ଛା ଯେ କମ୍ପ୍ଲିଟ୍ ହବ ବୋଲି। ଆମର ପ୍ରସ୍ତୁତି ସବୁ ପ୍ରକାର ସମସ୍ତ କମ୍ପ୍ଲିଟ୍ ହେଇଗଲାଣି। କାଲି ବିଲାଧିବାସ, ଆମର ବୈଷ୍ଣବ ମତରେ ପୂଜା ହୁଏ। ବିଲ ଅଧିବାସ ହେଲେ ଏଠିକି ବୋଧନ ଅଧିବାସ ଏଇଠି ହେବ ମାଙ୍କ ପାଖରେ, ସେଠୁ ବିଲ ବରଣୀ ହେବ। ଆଜି କଟକ ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ଭୂଆଶୁଣୀ ମନ୍ଦିର ଆଦି ଶକ୍ତିପୀଠ ଗୁଡ଼ିକରେ ଷଷ୍ଠୀ ପୂଜା କରାଯାଇଛି। ରାଜ୍ୟରେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟାନ୍ ହେବା ପରେ ଏହାର ବ୍ୟବହାର ମଣ୍ଡପଗୁଡ଼ିକରେ ସମ୍ପୂର୍ଣ୍ଣ ବର୍ଜନ କରାଯିବ ବୋଲି କହିଛନ୍ତି ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା। କେବଳ ଏତିକି ନୁହେଁ, ଚଳିତ ବର୍ଷ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୂଜା ବଜେଟ୍ରୁ ଖର୍ଚ୍ଚ କାଟ୍ କରି ବନ୍ୟା ବିପନ୍ନମାନଙ୍କୁ ସହାୟତା ପ୍ରଦାନ କରିବାକୁ ଆଗେଇ ଆସିଛନ୍ତି କଟକର ଅନେକ ପୂଜା କମିଟି। ତାଙ୍କ ଦୁଃଖରେ ଆମେ ଦୁଃଖୀ, ଆମେ କିଛି ଖର୍ଚ୍ଚ କାଟ୍ କରିକି ଯେଉଁମାନେ ଅସୁବିଧାରେ ଅଛନ୍ତି, କଷ୍ଟ ଭୋଗୁଛନ୍ତି, ତାଙ୍କ ପାଖରେ କେମିତି ତାଙ୍କ ଦୁଃଖରେ ଦୁଃଖୀ ହେଇକି ତାଙ୍କ ପାଖରେ ଛିଡ଼ା ହେବା, ତାଙ୍କୁ କିଛି ସାହାଯ୍ୟ କରିବା ମନୋଭାବରେ ଆମେ ରହିଛୁ। ତେଣୁ ଆମର କମିଟିରେ ବିଚାର କରାଯାଇକି ଯାହା ନିଷ୍ପତ୍ତି ନିଆଯିବ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ପାଣିପାଗ ବିଭାଗ କହିଛି ଆସନ୍ତା 7 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ଏହି ପୂର୍ବାନୁମାନ ଠିକ୍ ହୁଏ ତେବେ ଏଥର ଜମିବ ଦଶହରା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, News18 ଓଡ଼ିଆ। ଏଥର ରାବଣ ପୋଡ଼ି ଉତ୍ସବରେ ଲଙ୍କେଶ୍ୱର ରାବଣଙ୍କ ପାଖାପାଖି 100 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା। ଆସନ୍ତା ବିଜୟା ଦଶମୀ ଦିନ ଏହି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ଏହି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଗୀତ ପରିବେଷଣ ସାଙ୍ଗକୁ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସନ୍ଧ୍ୟା 6 ରାତି 12 ପର୍ଯ୍ୟନ୍ତ ବାଲିଯାତ୍ରା ତଳ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ। ମୂର୍ତ୍ତି ମଧ୍ୟ ଏଥରକ ବହୁତ ବଡ଼ ଆକାରରେ କରାଯାଇଛି ଏବଂ ପୂର୍ଣ୍ଣାଙ୍ଗ ଷ୍ଟାଚ୍ୟୁ କରାଯାଇଛି। ଆଗରୁ ଗୋଟେ ଫାଳିକିଆ ଷ୍ଟାଚ୍ୟୁ ହେଉଥିଲା, ଏଥରକ ଅତି ସୁନ୍ଦର ଭାବରେ କରାଯାଇଛି। ମୁଁ ଭାବୁଛି ଏଥିରେ ଦେଖିବେ ସବୁ ଯେଉଁ ଗେଷ୍ଟମାନେ ଅଛନ୍ତି, ସବୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଆଦରେ ଗେଷ୍ଟ ଭାବେ ରଖିଛୁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 25 ଆରମ୍ଭ ହେବ ପୁଣ୍ୟର ମାସ କାର୍ତ୍ତିକ। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଶ୍ରୀକ୍ଷେତ୍ରରେ ଜମିବ ହବିଷ୍ୟାଳିଙ୍କ ଭିଡ଼, ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। 1 ହବିଷ୍ୟାଳିଙ୍କ ପଞ୍ଜୀକରଣ ଚାଲିଛି। ଏବର୍ଷ ପ୍ରାୟ 3000 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା ହେଉଛି। ପବିତ୍ର କାର୍ତ୍ତିକରେ ସରକାରଙ୍କ ପକ୍ଷରୁ ଶ୍ରୀକ୍ଷେତ୍ରରେ ହେଉଥିବା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ହବିଷ୍ୟାଳି। ଅକ୍ଟୋବର 25 ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେଉଛି, ଏଥିପାଇଁ ତତ୍ପରତା ଦେଖାଇଛି ପ୍ରଶାସନ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ କରିବାକୁ ଚାହୁଁଥିବା ହବିଷ୍ୟାଳିଙ୍କ ମାଗଣା ରହିବା ଓ ଖାଇବା ପାଇଁ ଏଥର ବି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗତ 1 ହବିଷ୍ୟାଳିଙ୍କ ନାମ ପଞ୍ଜୀକରଣ ଚାଲିଥିବା ବେଳେ 22 ତାରିଖ ଯାଏଁ ଦରଖାସ୍ତ ଆହ୍ୱାନ କରାଯିବ।
ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ପୁରୀ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଦରଖାସ୍ତ ଦାଖଲ କରୁଛନ୍ତି ହବିଷ୍ୟାଳି। ଏଯାଏଁ ହଜାରରୁ ଅଧିକ ପଞ୍ଜୀକରଣ ସରିଥିବା ବେଳେ ଏ ବର୍ଷ 3000 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ପଞ୍ଜୀକରଣ କରିପାରିନଥିବା ହବିଷ୍ୟାଳିଙ୍କ ପାଇଁ ସ୍ପଷ୍ଟ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ ରହିଛି। ଏମାନଙ୍କ ପାଇଁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ସହାୟତା ଡେସ୍କ ମଧ୍ୟ କରାଯିବ। ଏଥିପାଇଁ ଆମେ ତିନିଟା ଭେନ୍ୟୁ ଠିକ୍ କରୁଛୁ। ଗୋଟେ ହେଲା ରେଲୱେ କମ୍ପ୍ଲେକ୍ସ, ଆଉ ଗୋଟେ ହେଉଛି ଆପଣଙ୍କର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ, ଆଉ ଗୋଟେ ଆପଣଙ୍କର ଯେଉଁ ଟେମ୍ପୁଲର ଗୋଟେ ଜେଲ୍ ପାଖରେ ଚାଲିଛି ନୂଆ ଘର, ଜଗନ୍ନାଥ ଟେମ୍ପୁଲର ଯେଉଁ ଚାଲିଛି ସେଠି ଆମେ ରଖିବୁ। ତା'ର ଏଣ୍ଟାୟାର ଆପଣଙ୍କର ରହିବା ପାଇଁ ଗଦି, ଟକିଆ, ବେଡ଼ସିଟ୍, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍, ଆଉ ତାଙ୍କର ଖାଇବା, ସ୍ୱାସ୍ଥ୍ୟ ସେବା ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଫର୍ମ ଆପ୍ଲାଏ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ପଠାଯାଇଛି ଏବଂ ଆମ ଟୁରିଷ୍ଟ ଅଫିସରେ ମଧ୍ୟ ସେ ଫର୍ମ ପାଇପାରିବେ। ସେମାନେ ସେଫ୍ଟି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଅନଲାଇନ୍ରେ ଦିଆଯାଇଛି। ଆମ ପାଖରେ ବର୍ତ୍ତମାନ ଏବାଉଟ 700 ଫର୍ମ ଆମେ କଲେକ୍ସନ୍ କରିସାରିଲୁଣି, ଲୋକ ଡିପୋଜିଟ୍ କଲେଣି, ତେଣୁ ଶେଷ ତାରିଖ 22 ଅଛି, ତେଣୁ ସେଥିପାଇଁ ମଧ୍ୟ ଅଫିସ୍ ଖୋଲା ରହୁଛି। ଚଳିତ ବର୍ଷ ହବିଷ୍ୟାଳିଙ୍କ ପାଇଁ ରେଳବାଇ ଯାତ୍ରୀ ଭବନ ଓ ପୌରସଂସ୍ଥା କଲ୍ୟାଣ ମଣ୍ଡପ ଓ ପୁରୁଣା ଜେଲ୍ ପଛ ଶ୍ରୀମନ୍ଦିର ପ୍ରଶାସନର ବିଲ୍ଡିଂରେ ରହଣି ବ୍ୟବସ୍ଥା କରିବାକୁ ସ୍ଥିର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ, ପରିମଳ ଓ ପୂଜାର୍ଚ୍ଚନା ସୁବିଧା ସହ ଆଶ୍ରୟସ୍ଥଳୀରୁ ଯିବା ଆସିବା ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ଯୋଜନାରୁ ହବିଷ୍ୟାଳି ବେଶ୍ ଉପକୃତ ହେଉଛନ୍ତି, ତେଣୁ ପଞ୍ଜୀକରଣ ପାଇଁ ପୁରୀ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ବେଶ୍ ଭିଡ଼ ଜମୁଛି। ଖାଇପାରୁଛନ୍ତି ଟାଇମ୍ରେ, ବସ୍ରେ ଯାଇକି ମନ୍ଦିର ଭ୍ରମଣ କରିକି ତୀର୍ଥସ୍ଥାନ ଭ୍ରମଣ ଯେଉଁ କାର୍ଯ୍ୟ କରିବାକୁ ଆସିଛନ୍ତି ସେଥିରେ ବି କରିପାରୁଛନ୍ତି। ମେଡ଼ିକାଲ ସୁବିଧା ପାଉଛନ୍ତି, ପ୍ଲସ୍ ଖାଇବାରେ କୌଣସି ଅସୁବିଧା ନାହିଁ କି ଯିବା ଆସିବାରେ କୌଣସି ଅସୁବିଧା ନାହିଁ। ଆମ ଗାଁର 7 ଆସିବେ, ଆଉ ସେ ସମସ୍ତେ ଏଇ ଯେଉଁ ହବିଷ୍ୟାଳି ଯେଉଁ ଅଛନ୍ତି, ଯେଉଁ ଆମ ଯେଉଁ ନବୀନଙ୍କ ଯୋଜନାରେ ସେ ଆସିକି ରହୁଛନ୍ତି। ଆର ବର୍ଷ ବି ଆସିଥିଲେ, ଆଉ ଏ ବର୍ଷ ବି ଫର୍ମ ଆମେ ପକେଇଲୁ, ଆସିବେ ସେମାନେ। ହବିଷ୍ୟାଳିଙ୍କ ପାଇଁ ପୁରୀରେ ସରକାରଙ୍କ ପକ୍ଷରୁ ନିର୍ମାଣ ହେଉଛି 8 ବିଶିଷ୍ଟ ସ୍ଥାୟୀ ଶିବିର। ଆସନ୍ତା ବର୍ଷରୁ ଏହି ଶିବିରରେ ହବିଷ୍ୟାଳିଙ୍କ ରହଣି ବ୍ୟବସ୍ଥା କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, News18 ଓଡ଼ିଆ। ଭୋପାଳରେ ଆୟୋଜିତ 39ତମ ଜାତୀୟ ଜୁନିୟର ରୋଇଂ ଚାମ୍ପିୟନ୍ସିପ୍ରେ 3 ସ୍ୱର୍ଣ୍ଣ ଜିତି ଚାମ୍ପିୟନ୍ ହୋଇଥିବା ଓଡ଼ିଶା ବାଳିକା ଟିମ୍ କଟକ ଫେରିଛି। ନିଜ ପ୍ରଦର୍ଶନ ନେଇ ଖେଳାଳି ଓ କୋଚ୍ ବେଶ୍ ସନ୍ତୁଷ୍ଟ, ତେବେ ରୋଇଂ ପ୍ରତି ସରକାରଙ୍କ ଆନ୍ତରିକତା ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଖେଳାଳି। ଅକ୍ଟୋବର 2-6 ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ଭୋପାଳରେ ଆୟୋଜିତ 39ତମ ଜାତୀୟ ଜୁନିୟର ରୋଇଂ ଚାମ୍ପିୟନ୍ସିପ୍ରେ ଓଡ଼ିଶା ବାଳିକା ଟିମ୍ 3 ସ୍ୱର୍ଣ୍ଣ ଜିତି ଚାମ୍ପିୟନ୍ ହୋଇଛି। ଓଡ଼ିଶାର ନୌକାରାଣୀମାନେ 4 ଇଭେଣ୍ଟରେ ଭାଗ ନେଇ ସିଙ୍ଗଲ୍ସ କଲ୍, କକ୍ସଲେସ୍ ପେୟାର ଓ କକ୍ସଲେସ୍ 4 ଇଭେଣ୍ଟରେ ସ୍ୱର୍ଣ୍ଣ ଜିତି ଦଳକୁ ଟପ୍ କରାଇଥିଲେ। ଓଡ଼ିଶା ଫେରିବା ପରେ ଟିମ୍ର ପ୍ରଦର୍ଶନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଖେଳାଳି ଓ କୋଚ୍। ଭୋପାଳ ଆମେ ଯାଇଥିଲୁ, 2-6 ତାରିଖ ପର୍ଯ୍ୟନ୍ତ ଗେମ୍ ରହିଥିଲା, ଆଉ ଏଥର ବହୁତ ଭଲ ହେଇଛି ସବୁ ଗେମ୍, ଆଉ ସମସ୍ତେ ଭଲ କରୁଛନ୍ତି, ଭଲ ମେଡ଼ାଲ ନେଇକି ଆସିଛୁ। ପିଛିଲେ ଏସିଆନ ଚାମ୍ପିୟନସିପ୍ ଗୋଲ୍ଡ ମେଡ଼ାଲ ଲେଗି ଆୟା ଥା, ଅଭି ତ ଉସି କୋ ପରଫର୍ମାନ୍ସ କୋ ମେଣ୍ଟେନ୍ସ କରତେ ହୁଏ, ଅଭି ନ୍ୟାସନାଲ ଚାମ୍ପିୟନ ବି ବନ ଗଯା ଅଭି ଓଡ଼ିଶା ଟିମ୍। ବଏଜ୍ କା ଟିମ୍ ଇସ୍ ବାର ଜୋ ନର୍ମାଲ ତ ଫଲେ ହିଟ୍ ତକ ଜରା ଥା, ଲେକିନ ଅଭି ଇସ୍ ବାର ଥୋଡ଼ା ଇମ୍ପ୍ରୁଭ ହୋ ଗଯା, ସେମି ତକ ପହଞ୍ଚ ଗଯା, ଧୀରେ ଧୀରେ ଇମ୍ପ୍ରୁଭ ହୋ ରହା ବଏଜ୍ ବି। ଗର୍ଲସ ତ ଟପ୍ ଲେଭଲ ମେ ଇଣ୍ଡିଆ କା ଚାମ୍ପିୟନ। ଜାତୀୟ ଜୁନିୟର ରୋଇଂ ଚାମ୍ପିୟନ ହୋଇଥିଲେ ବି ବାଳିକା ଟିମ୍ ଦୁଃଖିତ। ଏତେ ସବୁ ସଫଳତା ପରେ ବି ରୋଇଂ ପ୍ରତି କାହାର ଧ୍ୟାନ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। କିଛି ମାସ ତଳେ ଭାରତକୁ ପ୍ରତିନିଧିତ୍ୱ କରି ଏହି ଖେଳାଳିମାନେ ଏସିଆନ୍ ରୋଇଂ ଚାମ୍ପିୟନ୍ସିପ୍ରେ ସ୍ୱର୍ଣ୍ଣପଦକ ଜିତିଥିଲେ। ସେତେବେଳେ ଚାମ୍ପିୟନ୍ ଟିମ୍ର ସଦସ୍ୟଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା ହୋଇଥିଲା, ହେଲେ ଏଯାଏ ଟଙ୍କାଟିଏ ମିଳିନି ବୋଲି ନୌକାରାଣୀ କହିଛନ୍ତି। ଖେଳକୁ ଏତେ ପ୍ରୋତ୍ସାହନ ଦେଉଥିବା ରାଜ୍ୟ ସରକାରଙ୍କଠାରୁ ବି କେମିତି ପୁରସ୍କାର ମିଳିଲା ନାହିଁ ତାହା ବୁଝି ହେଉନି ବୋଲି ଖେଳାଳି କହିଛନ୍ତି। ଆମେ ଏଇଥର ଫାର୍ଷ୍ଟ ଟାଇମ୍ ଗୋଲ୍ଡ ନେଇକି ଆସିଛୁ, ଓଡ଼ିଶାର 4 ଗୋଟେ ବୋଟ୍ରେ ଥିଲୁ, ଆଉ ଏଥର ସରକାର କିଛି ଆମ ଉପରେ ଇଏ କରୁନାହାନ୍ତି, ସବୁ ଗେମ୍କୁ ବହୁତ ସାହାଯ୍ୟ ମିଳୁଛି କିନ୍ତୁ ଆମ ଗେମ୍କୁ କେହି କିଛି ଇଏ ଦେଉନାହାନ୍ତି, ସେଥିପାଇଁ ଆମେ ଆଶା କରୁଛୁ ଆମ ଉପରେ ବି କିଛି ଟିକେ ହେଲ୍ପ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ସବୁ ଗେମ୍କୁ ତ ଏତେ ଇଏ ଦିଆଯାଉଛି, ଆମ ରୋଇଂକୁ କେହି ଜାଣୁନାହାନ୍ତି କି କେହି କିଛି ଇଏ ଦେଉନାହାନ୍ତି। ଅନ୍ୟ ଖେଳ ତୁଳନାରେ ଓଡ଼ିଶାର ରୋଇଂ ଖେଳାଳିଙ୍କ ସଫଳତା ହାର ଅଧିକ, ଏପରି ସ୍ଥଳରେ ସେମାନଙ୍କୁ ସଠିକ୍ ପ୍ରୋତ୍ସାହନ ନ ମିଳିବା ଘଟଣା ଏହି ନୌକାରାଣୀଙ୍କୁ ଟିକେ ନିରୁତ୍ସାହିତ କରୁଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, News18 ଓଡ଼ିଆ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।